ଆଉ ସେ ଖବରଟା ଶୁଣିଦେଲା ପରେ ତୁ ପୁରା ଆକାଶରେ ଉଡ଼ିବୁ ଲୋ। ଭାଇ ଏଇଟା ଏମିତି କଣ ହେଇଛି? ମାଉସୀ କଣ ତଳେ ଅଛି? ମାଉସୀ ବା ଆକାଶରେ ଉଡ଼ିଲାଣି। ତୁ କଣ ହେଇଛି ଏମିତି କଣ କହୁଛୁ? କଣ ହେଇଛି କିଛି ଜାଣିନୁ? ହଇରେ ଟୋକା ମତେ ଏକ ତ ଲୁଚେଇକି ରଖ। ଏ ବୋଉ ମୁଁ କଣ ଲୁଚେଇକି ରଖିଛି? କଣ ଲୁଚେଇକି? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। କହିଲେ ମଧ୍ୟ ଆଉ ଲୁଚେଇ ପାରିବନି। ମାଲ ଆସିକି ହାଜର। କଣ ଦେଖିଲୁ ତମେ ଏଠି ଏଇ ତାକଡେ ଘରକୁ ଆସିବୁ ନା? ନାଇଁ ହେଲେ ସିଏ କଣ ପାଇଁ ଆସିବ? କଣ ପାଇଁ ଆସିବ? ମାଉସୀ ଭଗବାନ ଜିନିଷ ପଠେଇଦେଲେ ଖାଲି ସେଟିଂ କରିବା ଦାୟିତ୍ୱ ତମର। ଆମେ ଅଛୁ। ସେମାନେ କହିଲେ ତମେ ଆସ ତାକୁ ଘର ବାହାର କରିବାକୁ ତୁ କିଏ? ବହୁତ ସିଏ ଏଠି ରହିବ। କାହିଁକି ରହିବ? କାହିଁକି ରହିବ ଜାଣିପାରୁନି। ବୋଲ ଗୋଟେ ଭଲ ଶାଢ଼ୀଟେ ପିନ୍ଧିବୁ। ତତେ ବି ମତେ ଗୋଟେ ବଢିଆ ଜାଗାରେ ଯିବାର ଅଛି। ଚାଲ ତୁ ଚାଲ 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 ଆଜ୍ଞା ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଏ ତୁ କଣ କହୁଛୁ? ତ ମୁଣ୍ଡ କାମ କରୁଛି ନା ନାଇଁ? ତୁ କାହାକୁ କଣ କହୁଛୁ? କେତେ ବର୍ଷ? 10 ବର୍ଷ। ହଉ ତୁ ଭୁଲି ଯାଉଛୁ ଆମେ ବର୍ଷ ହେଲା ଓଡିଶା ଆସିଛେ। 10 ବର୍ଷର କଣ ହଉ? ଆମେ ବର୍ଷା ସାରା ଓଡିଶା ଆସିଛେ। ହେଲେ ତୁ ପରା ଯାଇ ବୋହୂକୁ ତାକୁ ଘରେ ପାଉଛୁ। କୋଉ ବୋହୂକୁ? ଏ ବୋହୂ ମତେ ବିଶ୍ୱାସ କରୁଛି ଝିଅ କିଏ ତାକୁ ଚିହ୍ନି ନାହିଁ ଜାଣେ ନା। ଟୋକା